वनेभ्य वैष्णवेभ्यो नमो नमो। आजानुलंबित भुजौ कनकापदातौ संकीर्तनैकपीतरौ कमलायताख्यो विश्वंभरौ द्विजभरौ जगद्धर्मपालौ वंदे जगत्प्रियकर करुणावतारौ राधापद्मनन पद्म पद्मभवसुपचिता पद्मे विविचिता राधा राधैव आराध्यते मया। बरहापीडं नटवरवपकर्णयकर्णिकारं बिभ्रतवासकनककपिसं वैजयन्ति च मालं रन्ध्रान् वेणुअधरसुधरयपूरयन् गोपवृन्दे बृंदारण्यं सपदरमणं पाविशत गीतस्कीर्ति कनकमुकुटचूडौ पुष्पितभूषिताङ्गौ सकलवननिविष्टौ सुन्दरानन्दपुञ्जौ चरणकमलदिव्यौ देवदेवादिसेव्यो भज भजतु मनरे राधिका कृष्णचन्द्र। तमादिदेवं करुणानिधानं तमालवर्णं श्रीतमतारं अपार संसार समुद्र सेतुं भजामहे भागवत स्वरूपं यं प्रभजन्त मनुपेतमपेत कृत्यं दैपायन बिरकातर आजुहाव पुत्रेति तन्मयतया तरब अभिनेदु तं सर्वभूत हृदयं मुनिमान तस्मि। बृंदाय तुलसीदेवै प्रियाय केशवस्य च कृष्णभक्ति प्रदे देवि सत्यवते नमो नमो। नारायणं नमस्कृत्य नरं चैव नरोत्तमं देवीं सरस्वतीभासं ततो जयं मुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे। सुधा ठाकुर जी श्री राधे। ठंडा लगुछ ठंडा ठंडा क्लोथ नाही मोर ट्रंक अच्छे काढ़ कोड़ी थी कह ना कल ना तो कल किए थी आइडिया शुणी कौड़ी थी कह समुद्र समुद्र रे सब नदी जलराशि प्रवेश कले मध्य समुद्र कौन सी समुद्र तार सीमा लंघन करे सब बोले गंभीर थाए सी प्रकार समुद्रवत मुनि जो माने शिक्षा ग्रहण करते संत जो माने भक्त पाखे जिते प्रतिष्ठा आसे ऐश्वर्य वैभव समृद्धि हो पचे से मैंने केवे निजर सीमा लंघन करते मर्यादा भितर रही था। ग्रीष्म दिने नदी सुखी जाए समुद्र जल प्रवेश करनी तथापि तार कौन क्षति ना से प्रकार क्षति में वैष्णव मैंने भक्त मैंने शोकाभिभूत हम जो
जो सीद अरण्य भरणाम्बरादि द्रव्येश माया चरितेश मूढ़ा प्रलोभितात्मा यपभोग बुद्ध्या पतंगवन्नश्यति नष्ट दृष्टि प्रलोभितात्मा यपभोग बुद्ध्या पतंगवन्नश्यति नष्ट दृष्टि। कलि योषित अरण्य भरणाम्बरादि द्रव्येश माया चरितेश मूढ़ हुआ प्रलोभितात्मा ही अपभोग उपभोग बुद्ध्या पतंग बत नश्यति नष्ट दृष्टि। बुझला नष्ट ही जो पतंगवत की प्रकार जो उपभोग प्रलोभित हो का को जसित मान को स्त्रियम उपलक्षणीकृत्य जत पूर्व मुक्तं तदेव प्रपंचयति। मूढ़ अविवेक पुरुषः माया रचितेषु जोषित अरण्य भरणां बरादि द्रव्येषु मने कामिनी कांचन भूषण वसनादि वस्तुषु उपभोग्य बुद्ध्या भोगवासनया प्रलभितात्मा प्रलभित चीतस्तथा नष्ट दृष्टि नष्ट बुद्धि सन पतंगवत नश्यति अग्नि प्रति पतनशील पतंग इव विनष्टा भवति। जो मानकर स्त्री प्रति आसक्ति थाए विशेषकर तर जिते सुभूषण आभूषण अलंकार वस्त्र बसन आदि वस्तु प्रति भोगबुद्धि जो मैंने करती प्रलोभित होती जो मैंने चित्त को आकर्षण करे से बुद्धि नष्ट हो जाए। पतंग मैंने जो प्रकार अग्नि पड़ी नष्ट से नष्ट अविवेकी पुरुष माया रचित कामिनी कांचन वसन भूषणादि वस्तुर भोगवासने प्रलोभित ओ ज्ञान शून्य पतंगर न्याय विनष्ट हुंति। को माने अविवेकी मूढ़ कहगला मूढ़ माने मूर्ख जो माने जो मानकर विवेक हत प्राय से पुरुष माने माया रचित कामिनी ये स्त्री स्वरूप ना ये माया रचित कहला माया रचितेषु भगवान कर मायार मोहिनी शक्ति है। बुझला बड़ विपद विशेषकर साधक मानी दाम्पत्य जीवन रे व्यवस्था तो रही शास्त्र मध्य किंतु जो भजन कीर्तन करती निश्चित रूप से मुक्त हवा दरकार। माया रचित कामिनी तापर कांचन धन बसन भूषण वस्त्र भोगवासना ये प्रति जो मैंने भोग्यवासना करती से पतंग नष्ट होती। ये प्रकार वर्णना कर कहले कामिनी कांचन भूषण वसन आदिशु ये सबुति ए प्रति आसक्ति हेले तो पतन हम कि
किंतु एथर मुख्य होची कामिनी कहले यद्यपि स्त्री हिरण्य आदिश मध्य स्त्रियां पंचापि विशेषंती पंचापि विषय शब्द स्पर्श स्पर्श रूप रस गंध ये पांचटा विषय भरपूर एक स्त्री मान पाखे इतनी पुरुष को आकर्षण करती। विश्वनाथ पद कहते यद्यपि स्त्री हिरण्य आदिश मध्य हिरण्य आदिश मध्य मध्य पंच विषय रही तदपि जोशीद आदिश प्रथम दृष्ट पतती रूप रूप से प्राधान्यम किंतु जोशी स्त्री मान प्रति आसक्ति खतरनाक पतन हो प्रथम पतन जदि स्त्री और स्वर्ण आदि मध्य स्त्री तो पांचटी विषय अच्छी ता स्त्री आदि ते रूप प्राधान्य हेतु प्रथम दृष्टि पतित हुए स्त्री प्रति दृष्टि बेसी पतित हो क्या रूप प्रति पुरुष स्वाभाविक आकर्षण थाए पतन ही जल रंग पतती पतंगा सदृश अग्नि देखले एम जा नष्ट पतंग मान दौड़ी जाऊँ रूप देखिकी नष्ट होती दृष्टि सतांग दर्शनेस्त भवतन नाम चक्षुर फल तो शीतल हम जदि भगवान शरीर भगवान भक्त मानकर भगवान शरीर दर्शन जी कर अमरीश महाज कहले मुकुंद लिंगाले दर्शन दृश्य मुकुंद लिंगाले आदि दर्शन करियो भगवान का विग्रह मंदिर परमार्थी वस्तु ताहले चक्षुर सार्थकता ना चक्षु थाई भी अंध भाया हो चक्षुष्मान जो मैंने भोग्य वासना जो मान दृष्टि रही पतन ही कौन कर रावणर कौन थिला कि रावण हिरण्यकश्यप दुर्योधन को उदाहरण दिया जाए दुर्योधन सब थिला किंतु ताकु लोभ ग्रास कला तार लोभ लोभ तो बिना बिना युद्ध बिना युद्ध से सुचाग्र मेदिनी दवा पाए जाए सुचि अग्रे गोटे भूमि दवापी चाहिए लोभ तार संपत्ति प्रति लोभरे मला सी हिरण्यकश्यपुर कौन थी सब थिला तार कि प्रतिष्ठा ये कांचन से प्रतिष्ठा से पतन है रावण कौन नाला कि तार कामिनी आसक्ति भोग कर तेणी जो कनक कामिनी प्रतिष्ठा तीन दिन तीन जन दिग्विजयी एम को पतन हो मनीष मान कथा कौन कहया इतिहास आहुरी तो बहुत घटना अच्छे प्रकार एथिपाई कहले जोशीत संग जा बड़ मारात्मक स्त्री मान प्रति जा आसक्ति विशेषकर महाप्रभुकर गण मानकर ये प्रकृति संभाषण को बेसी अवरोध कराई प्रकृति संभाषण महाप्रभु ग्रहण करते क्षमा करें के हाँ मन जदि पवित्र अच्छी से प्रकार कौन सी विकारग्रस्त ना यदि कौन सी आध्यात्मिक अनुशीलन होथोपतन कि क्षति ना जी कथोपतन आलापर जदि जो तुम मन विकारग्रस्त ताले साधक विपद से बड़ा विपद से दूरे दरकार मन जदि विकारग्रस्त हो भजन जो च्युत हो भागवत कहरा से कि विद्या कि तपस्या कि तार साधना सब नष्ट हो त्रिविजस्यमती हरि जार मती को स्त्री हरण करदेला तार तपस्या तार विद्या तार साधना तार पुरुषार्थ सब बेकार बड़ विपद ये बहिर्मुख लोकर गति कौन चेष्टा कराँ भगवान पाखे मनटा लगे मन लगुनि चेष्टा कराँ प्रकृति पाखे मनटा दूरेपी मन दूरे ही पार नहीं
ଏ ସ୍ଥିତି ସାଧକମାନଙ୍କର ଏଇ ସ୍ଥିତି ନା ଆମକୁ ବାରମ୍ବାର କୁହାଯାଉଛି ମନକୁ ଭଗବାନଙ୍କ ଚରଣରେ ଅଭିନିବେଶ କରିବା ପାଇଁ ତଥାପି ଆମେ ସଫଳତା ଲାଭ କରିପାରୁନେ ଆଉ ବାରମ୍ବାର ଆମକୁ ନିଷେଧ କରାଯାଉଛି ଏସବୁ ବିଷୟ ଭୋଗରୁ ମନକୁ ନିବୃତ୍ତି କରିବା ପାଇଁ ଆମେ ନିବୃତ୍ତ କରାଇପାରୁନେ ଏଇ ହେଉଛି ଆମମାନଙ୍କର ସ୍ଥିତି ଏଥିପାଇଁ ଦରକାର ଶରଣାଗତ ହେଇ ଭଗବାନଙ୍କର ଭଜନ ଯଦି କରିବ ଆର୍ତି ଭାବରେ ତାହେଲେ କୃପାର ସାପେକ୍ଷ ଇଏ ବଡ଼ ବିପଦ ଏଇଟା ଭଗବତ ସେବା ବିମୁଖ ବଦ୍ଧ ଜୀବଗଣଙ୍କର ଇନ୍ଦ୍ରିୟ ଆସକ୍ତି ଏରୂପ ପ୍ରବଳ ଯେ ଅନୁଗତ ଯୋଶିତ ସମ୍ପ୍ରଦାୟର ପ୍ରତି ସେମାନେ ସର୍ବଦା ଆସକ୍ତ କେଉଁମାନେ ଭଗବତ ସେବା ବିମୁଖ ବହିର୍ମୁଖ ଲୋକ ଯେଉଁମାନେ ଭଗବାନଙ୍କ ସେବା ପ୍ରତି ଯେଉଁମାନେ ବୈମୁଖ୍ୟ ଭାବ ରହିଛି ଯେଉଁମାନଙ୍କର ଇନ୍ଦ୍ରିୟ ଶକ୍ତି ପ୍ରବଳ ବିଶେଷ କରି ଯେଉଁମାନଙ୍କର ଇନ୍ଦ୍ରିୟ ଆସକ୍ତି ପ୍ରବଳ ଭୋଗ କାମନା ବେଶୀ ଅଛି ସେମାନେ ଭଗବାନଙ୍କ ସେବା କରିପାରିବେନି କହିଲେ ମଧ୍ୟ ବିରକ୍ତି ଆସିବ କିଛି ଦିନ ପରେ ଧୀରେ ଧୀରେ ବିତୃଷ୍ଣା ଆସିଯିବ ଭୋଗ ଭାବନା ଭୋଗ୍ୟ ଭାବନାରେ ଯେଉଁମାନେ ରହିଛନ୍ତି ଉନ୍ମତ ହେଉଛନ୍ତି ଭଗବାନଙ୍କ ସେବା ସେମାନେ କରନ୍ତି ଆନନ୍ଦ ମିଳିବନି ତାଙ୍କୁ ଆଉ ବିଶେଷ କରି ବହିର୍ମୁଖ ଯେଉଁ ଲୋକମାନେ ଯେଉଁମାନେ ଭଗବାନଙ୍କ ସେବାରେ ସମ୍ପୂର୍ଣ୍ଣ ବିଚ୍ୟୁତ ସେମାନେ ତ ସବୁବେଳେ ଇନ୍ଦ୍ରିୟ ଆସକ୍ତି ତାଙ୍କର ଏତେ ପ୍ରବଳ ଯେ ସେମାନେ କ'ଣ କରନ୍ତି ଯୋଶିତ ସମ୍ପ୍ରଦାୟ ପ୍ରତି ଆସକ୍ତ ହେଇଯାଆନ୍ତି ଯେଉଁ ସମ୍ପ୍ରଦାୟରେ ସ୍ତ୍ରୀମାନଙ୍କ ସହିତ ଆଳାପ ମିଳାମିଶା କଥୋପତନ ରମଣ ଏସବୁର ସୁବିଧା ଅଛି ସେଇଠି ସେମାନେ ବେଶୀ ଯାଆନ୍ତି କିନ୍ତୁ ଯେଉଁଟାକୁ ମନା କରାଯାଇଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଯେଉଁ ହେଇଛି ସେ ପଥକୁ କମ୍ ଲୋକ ଆସନ୍ତି ବହିର୍ମୁଖ ଲୋକମାନେ ଯେଉଁମାନଙ୍କ ସଂସ୍କାର ଥାଏ ଏଇ ହେଉଛି ମାର୍ଗ ବାସ୍ତବରେ ଏଥିପାଇଁ ଆମର ଯେଉଁ ବୈଷ୍ଣବ ଧାରା ନା ବୈଷ୍ଣବ ଧାରା ଏଇ ପ୍ରକାର ଏଠି ବଡ଼ ମନା କରାଯାଇଛି ଏସବୁ ତାହା ଦେହରେ ସେବାରେ ଚିରକାଳ ନିଯୁକ୍ତ ଥାଏ ସେମାନେ ସେ ଯୋଶୀତମାନଙ୍କ ସେବା କରନ୍ତି ସ୍ତ୍ରୀମାନଙ୍କ ସେବା କରନ୍ତି ପ୍ରକୃତି ସେବା କରନ୍ତି ତା'ର ପଦଲେଣ କରନ୍ତି ତା'ର ଗୋଲାମ ହୁଅନ୍ତି କ୍ରୀଡ଼ା ମୃଗ ହୁଅନ୍ତି ସେଥିରେ ତାଙ୍କ ଜୀବନଟା ଠିକ୍ ଭାବନ୍ତି ଠିକ୍ ଅଛି ଭଗବାନଙ୍କ ସେବା କରିବେନି ସେମାନେ ଆମେ ସେମିତି କରି କରି ଆସିଛେ ହେ ସାରା ସଂସାରରେ ଗୋଟେ ଜନ୍ମ ନାହିଁ ଏମିତି କେତେ ଜନ୍ମ ବିତିଯାଇଛି ଏ ପ୍ରକାର ଆସକ୍ତ ହେଇ ଆସିଛେ ସମସ୍ତ ପାଖରେ କହିଲେ ମଣିଷ ପାଖରେ ନାହିଁ ପଶୁପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କ ପାଖରେ କେଉଁଠି ପକ୍ଷୀ ଅଛି ସ୍ତ୍ରୀ ତ ଅଣ୍ଡା ଦେବ କିନ୍ତୁ ପୁରୁଷ ତାକୁ ଉଷୁମେଇବ ଗୋଟେ ପକ୍ଷୀ କିଡ଼ ଅଛି ସେ ତାକୁ ଅପେକ୍ଷା କରିବ ତାକୁ ତା'ର ଛୁଆ ଜନ୍ମ କରିବ ସେ କେଉଁ ପକ୍ଷୀଟା ଗୋଟେ ଇଏ ତାକୁ ରକ୍ଷା କରିବ ସ୍ତ୍ରୀର କାମ ହେଲା ସେ ଛୁଆ ଅଣ୍ଡା ଦେଇ ଦେଇ ପଳାଇବ ପୁରୁଷ ତା'ର ତଦାରଖ କରିବ ପରିବାର ଆସକ୍ତି ତାହା ଦେହରେ ସେବାରେ ଚିରକାଳ ସେମାନଙ୍କ ସେବାରେ ହିଁ ନିଯୁକ୍ତ ହୋଇଥାଏ ଏଇ ପ୍ରକାର ସମ୍ପ୍ରଦାୟ ପ୍ରତି ସେମାନେ ବେଶୀ ଆସକ୍ତି ହୁଅନ୍ତି ବହିର୍ମୁଖ ଲୋକମାନେ ଯେଉଁଠି ସର୍ବଦା ଆପନାଦିକ ସ୍ତ୍ରୀ ବାଧ୍ୟ ଅର୍ଥ ଓ ବସ୍ତ୍ରର ବାଧ୍ୟ ଜ୍ଞାନ କରେ ସବୁବେଳେ କ'ଣ କରନ୍ତି ନିଜକୁ ସ୍ତ୍ରୀ ବାଧ୍ୟ ସ୍ତ୍ରୀ ବଶୀଭୂତ ହେଇଯାନ୍ତି ସ୍ତ୍ରୀ ବଶ ପୁରୁଷ ସ୍ତ୍ରୀର ଇଶାରେ ନାଚିବା ପାଇଁ ଭଲ ଲାଗେ ମାନଙ୍କୁ ସ୍ତ୍ରୀର ବାକ୍ୟ ହିଁ ବେଦ ବାକ୍ୟ ଗୁରୁମୁଖ ପଦ୍ମ ବାକ୍ୟ ହେବନି ସେଠି ଆଉ ଏମାନଙ୍କର ଅସଂଯତ ଇନ୍ଦ୍ରିୟ ବ୍ୟକ୍ତିମାନଙ୍କର ସ୍ତ୍ରୀ ବାକ୍ୟ ଆର୍ ନା କରିବ ମନେ ଆଶା ତୁମେ କେତେ କହିଲେ ଶୁଣିବେନି ସେମାନେ ଜଣେ ପ୍ରାମାଣିକ ସନ୍ତାନଙ୍କର କୃପାଭୀଷ୍ଟ ନ ହୋଇଛନ୍ତି କୃପାପାତ୍ର ଏଇଥିରୁ ମୁକ୍ତ ହେବା ବଡ଼ କଷ୍ଟ ସେଥିପାଇଁ ଗୃହୀ ବି ଯେଉଁମାନେ ଅଛନ୍ତି ସଂସାରୀ ଭକ୍ତ ହେଉଛନ୍ତି
ଗୁରୁବର୍ଗର ପ୍ରାମାଣିକ ସନ୍ଥ ପରେ ଆଶ୍ରିତ ହେଉଛନ୍ତି, ତାଙ୍କର ନିର୍ଦ୍ଦେଶ ମୁତାବକ ଜୀବନକୁ ଭଜନ ମାର୍ଗରେ ପରିଚାଳନା କରୁଛନ୍ତି, ସେମାନଙ୍କର ଅନାସ୍ତ ଭାବରେ କରନ୍ତି ସେମାନେ। କିନ୍ତୁ ଯେଉଁମାନେ ଭଗବାନଙ୍କ ସହ ସମ୍ପୂର୍ଣ୍ଣ ବିଚ୍ୟୁତ ବିମୁଖ ହୋଇଛନ୍ତି, ସେମାନେ ଏହି ପ୍ରକାର ସ୍ଥିତିରେ ସବୁବେଳେ ସ୍ତ୍ରୀ ବାଧ୍ୟ ହୋଇଥାନ୍ତି, ଅର୍ଥ ପ୍ରତି ବସ୍ତ୍ର ପ୍ରତି ତାଙ୍କର ଜ୍ଞାନ ରହିଥାଏ, ସବୁବେଳେ ଅର୍ଥ ଲୋଲୁପ ହୋଇଥାନ୍ତି। କିନ୍ତୁ ଏଇଗୁଲି ସମସ୍ତେ ଯେ ଏଇସବୁ ଯେ ବଂଶୀ ବା ଜଲେର ନ୍ୟାୟ, ଜାଲେର ନ୍ୟାୟ, କୌଶଳ ରଚିତ ଆତ୍ମବିନାଶୀ ଯନ୍ତ୍ର ନ୍ୟାୟ ଦ୍ରବ୍ୟ ତାହା ବୁଝିତେ ପାରେ ନା। ଜାଲ ଗୋଟେ ତିଆରି କରାଯାଇଛି ମାଛ ଧରିବା ପାଇଁ, ବଂଶୀ ତିଆରି କରାଯାଏ, ବଂଶୀ ମାନେ ଗୋଟେ ଥିବ ସେଥିରେ କଣ୍ଟା ଗୋଟେ ପଡ଼ିଥିବ। ଏଇ ଯେତେ ଅର୍ଥ ବସ୍ତ୍ର ସ୍ତ୍ରୀ ସବୁ ଏସବୁ ଜାଲ ବୋଲି କୁହାଗଲା, ବଂଶୀ ବଂଶୀ ଜାଲ ପକାଯାଏ ମାଛ ଧରାଯାଏ। ସେହି ପ୍ରକାରେ ପୁରୁଷମାନଙ୍କୁ ଆକର୍ଷଣ କରିବା ପାଇଁ ଭଗବାନଙ୍କର ମାୟା ଦ୍ୱାରା ରଚିତ ଗୋଟେ ଜାଲ, ଏଥିରେ ଯେଉଁମାନେ ପଡ଼ିଯାଆନ୍ତି ନା ଫିଟିବାଟା ବଡ଼ କଷ୍ଟ। ଆତ୍ମବିନାଶୀ ଯନ୍ତ୍ର ନ୍ୟାୟ, ଆତ୍ମବିନାଶୀ ଯନ୍ତ୍ର ଆତ୍ମାକୁ ବିନାଶ କରିଦେବି, ତାର ତ ଆତ୍ମସ୍ୱରୂପ ଉପଲବ୍ଧି ହେବନି। ଏଠି ଆତ୍ମା ତ ନଷ୍ଟ ହୁଏନି, କିନ୍ତୁ ଆମେ ଯେ ଜୀବାତ୍ମା ଏ କଥା ସମ୍ପୂର୍ଣ୍ଣ ବିସ୍ମୃତି ହୋଇଯିବ, ଆମେ ଯେ ଭଗବାନଙ୍କର ଅଂଶ, ଏଇ ବିଶ୍ୱାସଟା ଆସିବ, ଏଇ ଜ୍ଞାନ ଉପଲବ୍ଧି ହେବନି ଯେଉଁମାନେ ଭଗବତ ରଚିତ ମାୟା ଜାଲରେ ପ୍ରବେଶ କରୁଛନ୍ତି। ସେମାନେ ବୁଝିପାରନ୍ତିନି, ସେମାନେ କ'ଣ ବୁଝିବେ, ତାଙ୍କ ତ ସଂସାର ସେଇଟା, ସେଥିରେ ତାଙ୍କ ଜୀବନଟା ରମଣ କରିବେ। ଗୃହମେଦି କୁହାଯାଇଛି ନା, ସେଇ ଗୋଟେ ଦୁଇଟା ପରିବାର ଭିତରେ ରହିବେ, ସେମାନେ ସାରା ଜୀବନ ବ୍ୟାପୀ ସେଥିରେ ହିଁ ରମଣ କରିବେ, କାହିଁକି ସେତିକି ହିଁ ତାଙ୍କ ପ୍ରାରବ୍ଧ। ଭୋଗ ବୁଦ୍ଧିତେ ନିର୍ବୋଧ ବ୍ୟକ୍ତିଗଣ ବିଷ୍ଣୁ ମାୟା ରଚିତ ଜଗତର ଭୋଗାକାଂକ୍ଷା ହୋଇ ଅଗ୍ନିଲୋକ ମୁଗ୍ଧ ପତଙ୍ଗବତ ନିଜ ଆପଣାକେ ଭୋକ୍ତା ମନେ କରେ ଏବଂ ଜଗତ ଭୋଗର ଆଗାର ବୋଲିଆ ଉହାତେ ଆବଦ୍ଧ ଥାକିବାର ପ୍ରୟାସ କରେ। ଭୋଗ ବୁଦ୍ଧି ଯେଉଁମାନଙ୍କର ଭୋଗ ବୁଦ୍ଧି ଅଛି, ଭୋଗ କରିବାର କାମନା ଯେଉଁମାନଙ୍କର, ଇନ୍ଦ୍ରିୟ ଲୋଲୁପ ଯେଉଁମାନେ, ସେମାନଙ୍କୁ ନିର୍ବୋଧ କହିଲେ। ସେଇ ମୂର୍ଖ ନିର୍ବୋଧ ମାନେ ବ୍ୟକ୍ତିମାନେ ବିଷ୍ଣୁମୟ ରଚିତ ଜଗତ ପ୍ରତି ଭୋଗ ଆକାଂକ୍ଷା କରନ୍ତି, ଭଗବାନଙ୍କର ବହିରଙ୍ଗା ମାୟାରେ ରଚିତ ସଂସାରକୁ ଭୋଗ୍ୟ ଭାବନାରେ ଦର୍ଶନ କରନ୍ତି, ଏଥିପାଇଁ ସେ ନିଜକୁ କର୍ତ୍ତା ଭୋକ୍ତା ମନେ କରନ୍ତି। କି ପ୍ରକାର ଅଗ୍ନି ଆଲୋକ ମୁଗ୍ଧ ପତଙ୍ଗବତ, ଅଗ୍ନି ଆଲୋକରେ, ଅଗ୍ନିର ଆଲୋକରେ ମୁଗ୍ଧ ଲୁବ୍ଧ ଚିତ୍ତ ପତଙ୍ଗ ଯେ ପ୍ରକାର ଦୌଡ଼ି ଦୌଡ଼ି ମରିବା ପାଇଁ ଯାଏ, କିନ୍ତୁ ନିଜେ ଭୋକ୍ତା ବୋଲି ସେ ଭାବେ, ନିଜେ ଭୋଗ କରିବା ପାଇଁ ଯାଉଛି, ସିଏ ନିଆଁ ଜଳୁଛି ଉଡ଼ି ଉଡ଼ି ଆସୁଛି ପୋକଡ଼ ପତଙ୍ଗ ପତଙ୍ଗ ସେ ପତଙ୍ଗ ଯେଉଁ ପରା ଯାଆନ୍ତି ପଡ଼ିଯାଆନ୍ତି ନିଆଁରେ, ରୂପ ଦେଖି ଦୌଡ଼ନ୍ତି ଭୋଗ କରିବା ପାଇଁ, ସେ ନିଜେ ଭକ୍ତା ବୋଲି ଭାବୁଛନ୍ତି, କିନ୍ତୁ କିଛି ସମୟ ପରେ ସେ ଭିତରେ ପୋଡ଼ି ଧ୍ୱଂସ ହୋଇଯାଆନ୍ତି। ସେହି ପ୍ରକାର ଭଗବାନଙ୍କ ଦ୍ୱାରା ରଚିତ ମାୟା, ମାୟା ରଚିତ ଏଇ ସଂସାରକୁ ଭୋଗାୟତନ ଭାବି ଯେଉଁମାନେ ଭୋଗ କରିବା ପାଇଁ ପ୍ରଲୁବ୍ଧ ଚିତ୍ତ ହୋଇ ଧାବିତ ହେଉଛନ୍ତି, ସେମାନେ ନିଜର ଆତ୍ମାର ବିନାଶ କରୁଛନ୍ତି। ଏଥିପାଇଁ ବୁଦ୍ଧିମାନମାନେ ଏଥିରୁ ନିବୃତ୍ତ ହେବା ଦରକାର। ଲୋକ ସେଇଥିପାଇଁ ସାଧୁକୁ ସମ୍ମାନ କରନ୍ତି, ସାଧୁମାନଙ୍କ ପାଖରେ ଏହି ପ୍ରବୃତ୍ତିଟା ନଥାଏ ବିଷୟ ଭୋଗ କାମନା ବାସନା, ଏଥିପାଇଁ ସଂସାର ଲୋକଠୁ ସମ୍ମାନ ପାଆନ୍ତି, ଭଗବାନଙ୍କର ଭଜନ କରୁଛନ୍ତି ସତ୍ୟ। ଯଦି ଭଗବାନଙ୍କ ପାଖରେ ଭଜନ କରି ମଧ୍ୟ ଯଦି ଏହି ପ୍ରକାର ବିଷୟ ଭାବନା ଯଦି ପ୍ରବଳ ହେବ, ସେ ଯଦି ସେ ପ୍ରକାଶିତ ହୋଇଯିବ, ତାହେଲେ ଲୋକମାନେ ସେ ସମ୍ମାନ ଦେବେନି ତାକୁ ଆଉ, କାରଣ ସମସ୍ତ ମନ ଭିତରେ ଏହି ଧାରଣା ଥାଏ ଏମାନେ ସାଧୁ ଭକ୍ତ, ଏମାନେ ସଂସାର ଉର୍ଦ୍ଧ୍ୱରେ ଅଛନ୍ତି। ଏଥିପାଇଁ ନିର୍ବୋଧ ଯେଉଁମାନେ ଭୋଗ ବୁଦ୍ଧିରେ ଯେଉଁମାନଙ୍କର ପ୍ରବଳ ହେଉଛି ବିଷ୍ଣୁମାୟର ଜଗତ ପ୍ରତି ଆକାଂକ୍ଷା, ସାରା ଜଗତ ଦେଖୁନ ବର୍ତ୍ତମାନ ଯେତେ ସବୁ ଯେଉଁ
ହଲିଉଡ଼ କହୁ ବଲିଉଡ଼ କହୁ ଟ୍ରଲିଉଡ଼ କହୁ ଯେତେ ସବୁ ଉଡ଼ୁ ଉଡ଼ୁ ଚାଲିଛି ସବୁ, ଏଥିରେ ଖାଲି ଭୋଗରେ ଉଡ଼ୁଛନ୍ତି ନା ସବୁ ଆଉ କ'ଣ ସବୁ ଏଥିରେ ଆତ୍ମକଲ୍ୟାଣ କିଛି ନାହିଁ। ଜଗତରେ ଯେତେ ସବୁ ଆମର ଟେକ୍ନୋଲୋଜି, ଆମର ସାଇନ୍ସ, ଆମର ପ୍ରଯୁକ୍ତି ବିଦ୍ୟା ଯାହା ବି ସବୁ ଆଡ଼ଭାନ୍ସ ହେଇଛି, ଉନ୍ନତି ହେଇଛି, ଖାଲି ଶରୀର ଭୋଗ ପାଇଁ ବ୍ୟବସ୍ଥା ସବୁ, ଇନ୍ଦ୍ରିୟ ସୁଖ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ଆତ୍ମାର ବିଷୟ ପାଇଁ କଳ ଋଷି ସନ୍ତ ପୂର୍ବଶ୍ରୀମାନେ ସବୁ ରଚନା କରିଛନ୍ତି, ଆତ୍ମାର କଲ୍ୟାଣ ପାଇଁ, ଆତ୍ମାର ବୃଦ୍ଧି ପାଇଁ। ବାକି ଜଗତରେ ଯେତେ ସବୁ ବ୍ୟବସ୍ଥା ସବୁ ଶରୀର ଚମଡ଼ାଟା ପାଇଁ ବ୍ୟବହାର କରାଯାଇଛି, ଖୋଳଡ଼ା ପାଇଁ ଆଉ କିଛି ନାହିଁ। ଆମର ଗବେଷଣା, ଆମର ଇଏ ସବୁ କିଛି ଭୋକ୍ତା ମନେ କରୁଛନ୍ତି ଆଉ। ଜଗତ ଭୋଗର ଜଗତଟାକୁ ଭୋଗର ଗନ୍ତାକାର ଭାବୁଛନ୍ତି, ଭୋଗର ଇଏ ଗୋଟେ ଷ୍ଟକ୍ ମାର୍କେଟ ନା, ଭୋଗର ଗନ୍ତାକାର ଭାବୁଛନ୍ତି, ଭୋଗ କରିବା ପାଇଁ ଯାଉଛନ୍ତି ସଂସାରକୁ, ସେଥିରେ ଆବଦ୍ଧ ହେଇଯାଉଛନ୍ତି ପୁରା, ଏମାନେ ପୁରା ଆବଦ୍ଧ ଆବଦ୍ଧ ହେବା ପାଇଁ ପ୍ରୟାସ ବି କରୁଛନ୍ତି, ଚେଷ୍ଟା କରୁଛନ୍ତି। ସେ ଭିତରେ ବୁଢ଼ିଆନୀ ଜାଲ ଦେଖିଛେ ନା, ବୁଢ଼ିଆନୀ ଜାଲ ବିଛାଏ ପୁରା ଲାଗିଥିବ, ସେଥିରେ ଛୋଟିଆ ଛୋଟିଆ ପୋକ ଜାଲ ଅଟକିଲେ ଅଟକି ଯାଆନ୍ତି, ଯାଆନ୍ତି ସେ ଭିତରେ ପଶିଯାଆନ୍ତି, ହେଲେ କ'ଣ ହେବ, ସେସବୁ ବୁଢ଼ିଆଣ ସେ ତ ଗ୍ରାସ କରିଦିଏ। ସେଇ ପ୍ରକାର ଭଗବାନଙ୍କର ମାୟା ଦ୍ୱାରା ରଚିତ ସଂସାର ଦେଖିବା ପାଇଁ ବାହାରକୁ ବଡ଼ ଚକାଚକ, ବଡ଼ ସୁନ୍ଦର, ଏଇ ବାହ୍ୟ ସୁନ୍ଦରତାକୁ ଦେଖି ଜଣେ ମୁଗ୍ଧ ହୋଇକି ସେଥି ଭିତରେ ପ୍ରବେଶ କରୁଛନ୍ତି, ଭିତରେ ବିନାଶ ହେଉଛନ୍ତି ସବୁ, ଆଉ ସେଥିରେ ତାପରେ କହିବ ଗୁରୁଦେବ କହୁଛନ୍ତି, ଆରେ ଛାଡ଼ିଦେ କମଳଟାକୁ। ଶିଷ୍ୟ କହୁଛି, ମହାରାଜ ଜୀ ମୁଁ ଛାଡ଼ିଦେଇଛି, କମଳ ତ ମୋତେ ଛାଡ଼ୁନି ନା, କ'ଣ ବୁଝିଲା, ବନ୍ୟା ହେଇଥିଲା ଆଶ୍ରମଟା ନଦୀ ତଟରେ, ଗୁରୁ ଶିଷ୍ୟ ଅଛନ୍ତି, ଶିଷ୍ୟ ଟିକେ ଲୋଭି ଟିକେ ଦେଖିଲା ଅନ୍ଧକାର ରାତି ଗୋଟେ କ'ଣ ଗୋଟେ କଳା ହେଇ କମଳ ଗୁଡ଼ି ଭାସିକି ଯାଉଛି, କହିଲା ଆଣି ଶୁକାଶୁକି ଶୁକେଇ ଦେଲେ ଟିକେ କାମରେ ଲାଗିବ, ନୂଆ କମଳଟା ବୋଧେ, ଝମ୍ପ ମାରିଲା ନଦୀରେ, ଏଇ କମଳଟା ଭିଡ଼ିକି ଧରିଛି ପୁରା ଯାଉ ପଡ଼ିକି। ଗୁରୁଦେବ ଦେଖିଲେ ଆସୁନି, ଟଣ ଉଟଣା ଚାଲିଛି ପାଣି ଭିତରେ, ଟାଣୁଛି ଭାରିଟା ବସ୍ତ୍ର ବୋଧେ। ଗୁରୁଦେବ କହିଲା, ଆରେ ଛାଡ଼ ଦେ ସେ କମଳଟାକୁ, ପଳେଇ ଆସେ। ଶିଷ୍ୟ କହିଲେ, ଗୁରୁଦେବ ମୁଁ ଛାଡ଼ିବି, ମୋତେ ସେ ଧରିଦେଇଛି, ସିଏ ଛାଡ଼ୁନି ମୋତେ, ସଂସାର ଏ ପ୍ରକାର ଆଜ୍ଞା। କମଳଟା ସେ କମଳ ନଥିଲା, ଭାଲୁଟା ଥିଲା, ଭାଲୁଟା ଭାଲୁଟାକୁ ଭାବିଛି କମଳ ଭଳି ଯାଇଛି। ଏଥିପାଇଁ ସଂସାର ଯେତେ ବାହ୍ୟ ସବୁ ରୂପ ନା, ଏମାନେ ଭାବୁଛନ୍ତି କମଳ ଭଳି ଯାଉଛନ୍ତି, କିନ୍ତୁ ସେ ଭାଲୁ ଯାଉ ସବୁ, ଏମାନେ ଧରିବା ପାଇଁ ଯାଉଛନ୍ତି, ଧରିଲା ପରେ ଛାଡ଼ି ପାରୁନାହାନ୍ତି, ସେମାନେ ତ ଛାଡ଼ୁନାହାନ୍ତି। ଏ ଧନ, ଏ ଲୋଭ, ଏ ସ୍ତ୍ରୀ, ଭାଲୁ ଭାଲୁ ଛାଡ଼ିବନି। ବିୟର ଏବେ ଆଉ ହେବନି, ଆଉ ୱାନ୍ ମେ ବି ରେନ୍ ସିଜନ୍ ସମ୍ ଫ୍ଲଡେଡ୍ ଇନ୍ ୱାନ୍ ରିଭର୍ ନିୟର ବ୍ୟାଙ୍କ ଅଫ୍ ଦ ରିଭର୍, ସମ୍ ଗୁରୁ ଶିଷ୍ୟ ୱାର୍ ଷ୍ଟେଇଂ ଇନ୍ ଆଶ୍ରମ, ଦ ଡିସାଇପଲ୍ ଇଜ୍ ଭେରି ଲୋଭି, ଲିଟିଲ୍ ଗ୍ରିଡ୍, ଲୋଭି ଲୋଭି। ସୋ ଦ୍ୟାଟ୍ ଟାଇମ୍ ହି ସା ୱାନ୍ ବ୍ଲାଙ୍କେଟ୍ ଇଜ୍ ଫ୍ଲୋଟିଂ, ଦେନ୍ ହି ଜମ୍ପଡ୍ ଇନ୍ ଦ ୱାଟର୍ ଆଣ୍ଡ ଟ୍ରାଏ ଟୁ ବ୍ରିଙ୍ଗ ଦିସ୍ ବ୍ଲାଙ୍କେଟ୍, ଦେନ୍ ଲଙ୍ଗ୍ ଟାଇମ୍ ହି ୱାଜ୍ ଟ୍ରାଇଂ ଟୁ ବ୍ରିଙ୍ଗ ଆଣ୍ଡ ଗୋଇଙ୍ଗ ଲିଟିଲ୍ କମିଂ ନିୟର ଆଣ୍ଡ ଗୋଇଙ୍ଗ ବ୍ୟାକ୍ ଇନ୍ସାଇଡ୍ ଦ ୱାଟର୍ ଅଲ୍ସୋ, ଦ ଗୁରୁଦେବ କେମ୍ ଆଉଟ୍ ଅଫ୍ ଦ ଆଶ୍ରମ ଆଣ୍ଡ ସାଉଟେଡ୍, ଆଇ ଡୋଣ୍ଟ ଟ୍ରାଏ ଆଣ୍ଡ ଗିଭ୍ ଅପ୍ ଦିସ୍, ଗିଭ୍ ଅପ୍ ଦିସ୍ ବ୍ଲାଙ୍କେଟ୍, ଦେନ୍ ଡିସାଇପଲ୍ ସାଉଟେଡ୍, ନୋ ନୋ ଗୁରୁଦେବ, ଆଇ ଅଲରେଡ଼ି ଆଇ ହେ ଗିଭେନ୍ ଅପ୍, ବଟ୍ ହି ଇଜ୍ ନଟ୍ ଗିଭିଂ ଅପ୍ ମି, ହି ଇଜ୍ ନଟ୍ ଗିଭିଂ ମି ଅପ୍, ଦ୍ୟାଟ୍ ମିନ୍ସ ଦ୍ୟାଟ୍ ଇଜ୍ ଦ୍ୟାଟ୍ ୱାଜ୍ ନଟ୍ ରିଏଲ୍ ବ୍ଲାଙ୍କେଟ୍, ଦ୍ୟାଟ୍ ୱାଜ୍ ଏ ବିୟର୍, ହଁ ବାଇ ମିଷ୍ଟେକ୍ ହି ୱାଜ୍, ହି ଥଟ୍ ଦିସ୍ ଇଜ୍ ଏ ବ୍ଲାଙ୍କେଟ୍, ସୋ ହି ଟ୍ରାଏ ଟୁ କ୍ୟାଚ୍ ବ୍ରିଙ୍ଗ ଅପ୍ ଟୁ। ସିମିଲାର୍ଲି ଦିସ୍ ୱାର୍ଲ୍ଡ, ମେଟାଲ୍ ୱାର୍ଲ୍ଡ, ଇଫ୍ ୟୁ ସମନ୍ ସି ଇଟ୍ ଇଜ୍ ଭେରି ଲୁକ୍ ନାଇସ୍, ଇଫ୍ ସମନ୍
try to catch, then he will suffer definitely. But while he's suffering, if he tries to come out of the suffering, not possible, because the world corrupts him. इस संसार ए प्रकार धरव संसार को बाहर भोग भाव बढ़िया लगे भोक्ता मन हो थे प्रवेश कले आहर से सी तो छाड़बन तेना जगत को भोगर आगार बोली आबद्ध हाँ प्रयास कर मरियापी जाऊँ सब आँ कर इतिपाई गुरुवर्ग कृपा करी प्रचार प्रसार करछन्दि महाप्रभु कृपा एटा जे जो स्थित रहिले मध्ये भगवान को जदि भजन करिवो सद्गुरु आशित हे ठाकुर जी को आराधना उपासना हरिनाम यीशु भागवत आदि पारमार्थिक जाजन करिवो धीरे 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 निजर स्वरूप तत्व को उपलब्धि हे संसार असारता को भी अनुभव करिवो निजर आत्मकल्याण प्रचेषा करिवो इतिपाई सब को सदसंत माने महात्मा माने भगवान को प्रतिनिधि स्वरूप जगत को आसंती ए शिक्षा दियंती प्रति मुहूर्त प्रति समय रे से असंजत चंचल बद्ध जीवगण अग्नि रो उज्जवल आलोकमय रूपर मोहरे प्रभावित प्रधावित पतंगर ने अग्नि रे बा अंधकार ही पतित होई आत्मविनाश प्राप्त होंती असंजत चंचल बद्ध जीव जो मानकर इंद्रिय असंजत असैंतेन्द्रिय कहगला जो मान इंद्रिय ऊपर निजर लगाम ना जो मान जो मैंने मनदास कहला गोदास कह जाए जो मैंने चंचल बहिर्मुख भगवत सेवर वंचित से लोक मैने अग्निर उज्जवल आलोकमय रूपर मुहरे अग्निर उज्ज्वलता प्रति आकर्षित जो पतंग मान जपर उड़ी उड़ी जाती अग्नि झास प्रवेश करी निजे को मरी जाती मृत्यु मुखरे पतित होती एक प्रकार असंजत इंद्रिय चंचल स्वभाव स्वभावयुक्त बहिर्मुख लोक माने निर्बोध लोक माने इस संसार बाह्य रूप प्रति आकर्षित दौड़ धावित होती से सिर्फ निजर आत्मार विनाश कर स्त्री प्रति धन प्रति आसक्ति जो मान से मरुन सब ते भगवान कर भजन जदि करियो भले पाखरे संसार भी थाउ संसार भी करंतु किंतु संसार कौन सी साइड इफेक्ट रहिबन सेठी आओ अनासक्त से भजन करियो संसार प्रति अनासक्त अनासक्त से विषय यथारम भजन जत को आगला महाप्रभु कहले यथासद्य विषय भुंज अनासक्त हैया मर्कट वैराग्य ना कर लोक देखाया विषय को ग्रहण कर यथासाध्य जी दरकार से ग्रहण कर अनासक्त होकर बस निजर भजन कर भजन डाला मुख्य एथमे हरिभजन जदि कर सद्गुरु आश्रित हो पारमार्थिक अंग ताले धीरे धीरे मन भी स्थिर हो संजत हो जो मान असंजत इंद्रिय से माने ए पथरे धावित होती से माने सब वाले तर तो मन स्थिर ना से कौन करजे जान पार ना कौन करजे भी बुझी पार ना परिणाम प्रति कौन सी चिंता न था भविष्य दूरदृष्टि अभाव तर तात्कालिक सुखटा से बेस गुरुत्व दिखती कि सर्वकालिक नित्य सुख प्रति से कौन सी ज्ञान न था खाली किसी दिन किसी वर्षपाई किसी समयपाई चिंता करती कि जीव जे जन्म जन्मांतर थे जगत को आसूची ये प्रकार आसी गोटे कर्म करुच्ची भोग करुच्ची इंद्रिय चरितार्थ करुच्ची से मरी जाऊँगी कष्ट स्वीकार कर आउे बारंबार आई कथा सी बुझीपे ये भगवान भजन जदि कर धीरे धीरे जो जो संसार को जो आवाहमान गति जो चलचे ना बारंबार आसे ये बंद होते मनुष्य जन्म हो शरीर रूप हो मुक्तिर द्वार देश उपनीत जन्म जरा मृत्यु व्याधि ये चक्ररु उधारापाई ये गोटे गेट कहगला ये द्वार कि प्रकार द्वार अर्गली रहित द्वार कहले ना से दिन अर्गली रहित एणसी अर्गली ना कौन सी बंद कर व्यवस्था नहीं पूरा उन्मुक्त
ଇଟ୍ ଲକ୍ ଦ ଗେଟ୍ କହିବୁ ସେ ନୋ ୱିଥଆଉଟ୍ ଅର୍ଗଳି ମୁକ୍ତି ଦ୍ୱାର ମାନେ ଏଥିରେ ଆଉ କୌଣସି ଇଏ ନାହିଁ ଆମେ ଯଦି ଖାଲି ପ୍ରୟାସ କରିବା ନା ଯେମିତି କବାଟଟା ବନ୍ଦ ଅଛି ଜଷ୍ଟ ପୁଶ୍ କରିବ ସେ ଖୋଲିଗଲା ସେ ସେଥିରେ ଲକ୍ କରାହେଇନି ସେଥିରେ ୱିଥଆଉଟ୍ ଲକ୍ ସେଇ ପ୍ରକାର ମଣିଷ ଶରୀର ଶରୀର ହେଉଛି ଗୋଟେ ମୁକ୍ତିର ଦ୍ୱାର କହିଲା ଏଥିରେ ଅର୍ଗଳି ନାହିଁ ଖାଲି ଜଣେ ପ୍ରୟାସ କରିବ ସାଧୁମାନଙ୍କ ସଙ୍ଗରେ ଭଜନ କରିବ ସେ ଉଠି ଆସିବ ଭଗଧାମକୁ ଖାଲି ପ୍ରୟାସ କରିବା ଦରକାର ଚେଷ୍ଟା କରିବା ଦରକାର ଆମର ପରମ ପୂଜ୍ୟ ସାଗର ମହାଜକୁ ସବୁବେଳେ କୁହନ୍ତି ପରା ଯେତେବେଳେ ପଚାରିଲେ କହେ ମଙ୍ଗଳ କଥା ଟ୍ରାଏ ଏଗେନ୍ ଏଗେନ୍ ଆଣ୍ଡ ଏଗେନ୍ ସକ୍ସେସଫୁଲ୍ ସିଓର ମହାରାଜ ସବୁବେଳେ କୁହନ୍ତି ବାରମ୍ବାର ଚେଷ୍ଟା କର ସଫଳତା ନିଶ୍ଚୟ ତେଣୁ ଅଭ୍ୟାସେଣ ତୁ କନ୍ତେ ବୈରାଗ୍ୟଣ ଚକ୍ରିହେତେ ଅଭ୍ୟାସ କରିବା ପାଇଁ ଆବୃତ୍ତିରେ ସକୃତ ସାତ କୁହାଗଲା ଅଭ୍ୟାସ ତ କରିବା ଦରକାର ଆମର ଏଥିପାଇଁ କୁହାଯାଏ ନିତ୍ୟଙ୍କ ଭାଗବତ ସେବୟା ତାକୁ ନିତ୍ୟ ଭାଗବତ ସେବନ କରିବ ତାହେଲେ ଅନର୍ଥ ଉପକମ ହୋଇଯିବ ଉପଶମ ହୋଇଯିବ ନଷ୍ଟ ପ୍ରାୟ ସବୁଦ୍ରେ ଶୁଖୁଆଗଲା ପରା ସମସ୍ତ ଅଭଦ୍ର ସବୁ ଅନର୍ଥ ମଙ୍ଗଳ ନଷ୍ଟ ହୋଇଯିବ ନିତ୍ୟଙ୍କ ଭାଗବତ ସେବା ସବୁବେଳେ ତାକୁ ନିତ୍ୟ କରିବା ଦରକାର ସବୁବେଳେ ଶୁଣିବା ଦରକାର ସବୁବେଳେ ମନ୍ଥନ ମନନ କରିବା ଦରକାର କଲେ ହିଁ ଆନନ୍ଦ ଆସିବ ହେଲେ ମନ ଧୀରେ ଧୀରେ ସ୍ଥିର ଯାଏ ଶାସ୍ତ୍ର ଆମେ ସେଦିନ କହୁଥିଲେ ପ୍ରଭୁପାଦ କହିଛନ୍ତି ନା ଶାସ୍ତ୍ର ସିଦ୍ଧାନ୍ତ ନ ଜାଣିଲା ପର୍ଯ୍ୟନ୍ତ ଭୋଗ ବାସନା ନଷ୍ଟ ହେବନି ଏ ସତ୍ୟ କଥା ବାସ୍ତବରେ ଶାସ୍ତ୍ର ସିଦ୍ଧାନ୍ତ ଶୈଳୀର ଗ୍ରହଣ କରିବା ଦରକାର ସିଦ୍ଧାନ୍ତ ବୋଲି ଅଛି ନା କର ଅଳସ କାରଣ ତତ୍ତ୍ୱ କଥା ଅଛି ନା ସେଥିରେ ତାତ୍ତ୍ୱିକ ବିଶ୍ଳେଷଣ କରାହେଇଛି କୌଣସି ମନମୁଗ୍ଧକର କଥା ଶୁଣୁନି ଆମର ଯେଉଁ ଫଲ୍ଟ ଅଛି ଯେଉଁଟା ଆମେ ବୁଝିପାରୁନି ଦେଖୁଛେ ଭିତରେ ପ୍ରବେଶ କରୁଛେ କିନ୍ତୁ ଜାଣିପାରୁନି କାହିଁକି ସେସବୁ ହେଉଛି ଏ ହେଉଛି ଆମର ଅଭିଭକ୍ତାର ପରିଚୟ ନିଆଁ ଗୋଟେ ଜଳୁଛି ଜଣେ ପ୍ରବେଶ କରି ନିଆଁ ଭିତରେ ଯଦି ବୁଝିପାରୁନି ମୁଁ ନିଆଁ ଭିତରେ ଅଛି କିନ୍ତୁ ଚିତ୍କାର କରି ମୁଁ କାହିଁକି କଷ୍ଟ ପାଉଛି ତାହେଲେ ମୂର୍ଖ କିଏ ଅଛି ଆମମାନଙ୍କ ସ୍ଥିତି ସେମିତି ଆମେ ଗୋଟେ ଦୁଃଖମୟ ପରିବେଶ ସେଥିରେ ପ୍ରବେଶ କରିଛେ ଏଠି ସୁଖକୁ ଅନୁସନ୍ଧାନ କରୁଛେ ସୁଖ ତ ପ୍ରାପ୍ତି ହେଉନି ଦୁଃଖରେ ଚିତ୍କାର କରୁଛେ ଆମେ ତେଣୁ ଏଇ ଦୁଃଖକୁ ଦୂରୀଭୂତ କରିବା ପାଇଁ ଦୁଃଖ ଦେହରେ ଗଲା ମହାପ୍ରଭୁ ଆସିଛନ୍ତି ଜଗତକୁ ଆମେ ବିନା ବନ୍ଧୁ ଆର କେ ଅଛେ ତୁମାର ତୁମାର ଲଇତ ଆମେ ହୈନ ଅବତାର ମହାପ୍ରଭୁ ଏଥିପାଇଁ ପ୍ରକଟ ହେଲେ କଲି ପରାହତ ତ୍ରିତାପଦଗ୍ଧିଭୂତ ଏ ଜୀବମାନଙ୍କୁ ବହିର୍ମୁଖ ଜୀବମାନଙ୍କୁ କୃଷ୍ଣ ଚେତନରେ ଉଦ୍ଭୁତ କରିବା ପାଇଁ ନା କ'ଣ ଅଚେତନ ଅଚେତନ ମଣିଷମାନଙ୍କର ମଣିଷମାନଙ୍କୁ ଶ୍ରୀକୃଷ୍ଣ ଚେତନାରେ ଉଦ୍ଭୁତ କରିବା ପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରକଟ ହେଲେ ସେ ମା ନାମରେ ସେ ନାମିତ ହେଲେ ସୁତରାଂ ପତଙ୍ଗ ହୋଇତେ ବ୍ୟତିରେକ ବୁଦ୍ଧି ଦ୍ୱାରା ଶିକ୍ଷା ଲାଭ କରିବା ତେଣୁ ପତଙ୍ଗ ପାଖରୁ ଶିକ୍ଷା କରିବ ତାର ବିପରୀତ ଶିକ୍ଷା ପତଙ୍ଗ ଯାଇ ମରିଯାଉଛି ତାଠୁ ଶିକ୍ଷା କରିବ ଆମେ ସେମିତି ଭଗବାନଙ୍କର ମାୟା ରଚିତ କୌଣସି ବାହ୍ୟ ଏ ସଂସାରକୁ ଭୋଗାୟତ ନ ଭାବି ଧାବିତ ହେବା ପତନ ହେବ ଏଇ ଶିକ୍ଷା ଗ୍ରହଣ କରିବା ଦରକାର ସେ ମରୁଛି ନା ଆମେ ସେମିତି ମରିବା ପାଇଁ ଯିବାନି ବରଂ ସଂସାରକୁ କ'ଣ ଦେଖିବା କୃଷ୍ଣର ସଂସାର ଭଗବାନଙ୍କ ସୃଷ୍ଟି ଇଏ ସୁନ୍ଦର ଇଏ ବାସ ଏଥିରେ ପ୍ରତି କଣ କଣରେ ଭଗବାନଙ୍କର ସତ୍ତା ରହିଛି ବିଦ୍ୟମାନତା ରହିଛି ସମସ୍ତ ଭିତରେ ଠାକୁରଜୀ ବିରାଜମାନ ଅଛନ୍ତି ଏହି ଭାବରେ ଗୋଲୋକ ଦର୍ଶନ ପ୍ରଭୁପାଦ କହିଲେ ଏହି ଭାବରେ ଜଗତକୁ ଦର୍ଶନ କରିବ ନିଜର ଭଜନଟାକୁ ଜାରି ରଖିବ ଆଉ ଯଦି ଭୋଗ ବାସନା ଆସିଯିବ ତାହେଲେ ଅସୁବିଧା ଧରନ୍ତୁ କୌଣସି ଯେକୌଣସି ବସ୍ତୁ ଯଦି କିଛି ଭୋଗ ବାସନା ଆସିଗଲା ତାହେଲେ ସେ ବନ୍ଦ ସେସବୁ କାମ ବନ୍ଦ କରିବା ଦରକାର ସେ କାର୍ଯ୍ୟ କିଛି ଗ୍ରନ୍ଥ ଲେଖା ହେଇଛି ଧରନ୍ତୁ ଆମର ମହାତ୍ମା ଲେଖିଛନ୍ତି କୃଷ୍ଣଦାସ ମହାରାଜ ପରମ ପୂଜ୍ୟ ପାଦ ସିଦ୍ଧ ମହାତ୍ମା ତିନିକୋଟି ବାବାଙ୍କ ଶିଷ୍ୟ ଯେଉଁ ରାଧା ଚରିତ ଉପରେ ଲେଖିଛନ୍ତି ସେ ଯଦି ଅଧିକାରୀ ନଥିବ ସେସବୁ ଶୁଣିବା ଠିକ୍ ନୁହେଁ ପ୍ରଧାନ ଦଶରଥପତି ରାଧା ରସ ସୁଧାନିଧି ଯେତେ ସବୁ ରସଶାସ୍ତ୍ର ସବୁ ବର୍ଣ୍ଣନା କରାହେଇଛି ଯଦି ସେ ପ୍ରକାର ଯୋଗ୍ୟତା ନଥିବ ଅଧିକାର ନଥିବ ସେସବୁ ଶାସ୍ତ୍ର ଯଦି ପଠନ କରିବ ତାହେଲେ କ'ଣ କରିବ ବିଶେଷ କରି
ପାରମାର୍ଥିକ ଚିନ୍ତନ ତ ଆସିବନି, ବିଭିନ୍ନ ପ୍ରକାର ନିଜର ଯେତିକି ଯେଉଁ ବିଚାର ଅଛି ଜଡ଼ ବିଚାର ହିଁ ଗ୍ରହଣ ହେବ, ବରଂ ସେସବୁ ଅନୁଶୀଳନ ନ କରି ତର୍ଜମା ନ କରି ବରଂ ପ୍ରାମାଣିକ ସନ୍ଥଙ୍କ ପାଖରେ ଆଶ୍ରିତ ହୋଇ ସେମାନଙ୍କର ମୁଖରୁ ତାଙ୍କର ଅନୁଭବାତ୍ମକ ଚର୍ବିତ ଚରଣ କଥା ସବୁ ଶୁଣିବା ଦରକାର, ସିଦ୍ଧାନ୍ତମୂଳକ କଥା କଲେ ହିଁ ଧୀରେ ଧୀରେ ଆମେ ଅଧିକାରିତ୍ୱ ପ୍ରାପ୍ତ ହେବା, ତାପରେ ସେ ଲୀଳା ଭିତରେ ପ୍ରବେଶ କରିପାରିବା, ଅନୁମତି ନେଇ ସେସବୁ ବନ୍ଦ କରିଦେବା, ପଢ଼ିବା ଦରକାର ନାହିଁ। ଯଦି କାହାକୁ ଦର୍ଶନ କଲେ ଭୋଗ ଭାବନା ଆସୁଛି, ସେଠୁ ନିବୃତ୍ତ ହେବା ଦରକାର। ଯଦି କୌଣସି ଖାଦ୍ୟ ଖାଇଲେ ମଧ୍ୟ ଯଦି ଭୋଗ ବାସନା ଆସୁଛି, ସେ ଖାଦ୍ୟକୁ ବନ୍ଦ କରିବା ଦରକାର। ସାଧକ ତ ସବୁବେଳେ ସାଧନାରତ ରହିବା ଦରକାର, ଏ ଆମ ଉପରେ ନିର୍ଭର, ଏଇଟା ନିଜ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେଥିରୁ ନିବୃତ୍ତ ହେବା ଦରକାର, ବଟ୍ ଚେଞ୍ଜ କରିବା ଦରକାର, ଡିରେସ ତା'ର ସବୁକିଛି, ତା'ର ଖାଦ୍ୟ ବସ୍ତ୍ର ଆଚାର ବିଚାର ସବୁକିଛି ପରିବର୍ତ୍ତନ କରିବା ଦରକାର। ସବୁ ସମୟରେ ଯେମିତି ଅନୁକୂଳତାର ସହିତ ଭଜନ ହେବ, ବନ୍ଦ କରାଯାଉଛି ନା। ଜଣେ ଜଣେ ରାତିରେ ଦୁଗ୍ଧପାନ କଲେ ତାଙ୍କ ଉପରେ ବେଡ୍ ସାଇଡ୍ ଇଫେକ୍ଟ ପଡ଼େ, ଗରମ ଦୁଗ୍ଧପାନ କଲେ ବନ୍ଦ କରିବା ଦରକାର ସେଇଠି, କାହିଁକିନା ଆମର ଶରୀରର ଅନୁକୂଳତା ରହିବା ଦରକାର, ସେ ବି ଭଜନ ପ୍ରତି ଅନୁକୂଳ ହେବା ଦରକାର। ଖାଲି ହୃଷ୍ଟପୃଷ୍ଟ ପାଇଁ କୁହାଯାଏନି, ହାତୀ ତ କେଡ଼େ ମୋଟାଟା ନା କ'ଣ, କେତେ ହୃଷ୍ଟପୃଷ୍ଟ, ତାକୁ ଗଜମୂର୍ଖ କୁହାଗଲା ନା। ହଁ ଗଜରା ସେ ଜଣେ ଆସନ୍ତି, ସେଇ ପ୍ରକାର ଭଜନ ହିଁ କରିବା ଦରକାର। ସେଥିପାଇଁ ପତଙ୍ଗଠାରୁ ବ୍ୟତିରିକ ବୁଦ୍ଧି ଦ୍ୱାରା ଶିକ୍ଷା ଲାଭ କରିବ ଯେ ଯୋଶିତ ସୁବର୍ଣ୍ଣ ଓ ଆଚ୍ଛାଦନ ବସନାଦି ସଂଗ୍ରହର ଜନ୍ୟ ଭୋଗ ବୁଦ୍ଧି ତେ ପତିତ। ଯୋଶିତ ମାନେ ସ୍ତ୍ରୀ, ସୁବର୍ଣ୍ଣ ମାନେ ସୁନା ବା ଧନ, ଆଚ୍ଛାଦନ ମାନେ ବସ୍ତ୍ର। ଆଜିକାଲି ବଢ଼ିଆ ବଢ଼ିଆ ବସ୍ତ୍ର ପିନ୍ଧୁଛନ୍ତି ନା, ବସ୍ତ୍ର ପିନ୍ଧିବା ପାଇଁ କାହାର ଇଚ୍ଛା ନାହିଁ, କିନ୍ତୁ ଆମକୁ ଦେଖ, ଆମକୁ ମୁଣ୍ଡ ତ ନଣ୍ଡା ତ କରେଇଦେଲେ, ବସ୍ତ୍ର ପିନ୍ଧିବା ପାଇଁ ବି ରେଷ୍ଟ୍ରିକ୍ସନ୍, ପିନ୍ଧିପାରିଲା ଆମେ ବେଶୀ ପଟା ପଟା ଥିବ, ଛକ ଥିବ, ଏସବୁ କିଛି ଆମ ପାଇଁ ନାହିଁ, ସବୁ ଠବୁଥିରେ ବନ୍ଦ କରାହେଇଛି। ଲୋକଙ୍କର ବସ୍ତ୍ର ସବୁ ଅଛି ନା, ଘରେ ଥିଲା ବେଳକୁ କରୁନଥିଲ କି, ବାବରେ କେତେ ବାଛୁଥିବାର କେତେ ତା'ର କ'ଣ କ'ଣ ନ ହଉଥିଲା ସବୁ, ଗୋଟେ ଦୋକାନ ପରେ ଦୋକାନ ସବୁ ଟେଷ୍ଟ ପରୀକ୍ଷା କରାହେଉଥିଲା, କେଉଁଟା ଲାଇକ୍ କେଉଁଟା ନାଇକ୍। ତେଣୁ ବସ୍ତ୍ର ଦ୍ୱାରା ଶରୀରରୁ ଯେଉଁ ଆଚ୍ଛାଦନ କରାଯାଉଛି, ଆଚ୍ଛାଦନ ବସନାଦି ସଂଗ୍ରହର ପାଇଁ ଭୋଗ ବୁଦ୍ଧି, ସ୍ତ୍ରୀ ପ୍ରତି, ଧନ ପ୍ରତି, ଅର୍ଥ ସୁବର୍ଣ୍ଣ ପ୍ରତି, ବସ୍ତ୍ର ପ୍ରତି ଯେଉଁ ଭୋଗ ବୁଦ୍ଧି ରହିଛି, କର୍ମକାଣ୍ଡରତ ଓ ଅନ୍ୟ ବିଳାସୀ ଜନଗଣ ଏକମାତ୍ର ଶିକ୍ଷକ ଅଗ୍ନିଲୋକ ମହାନ୍ତ ପତଙ୍ଗ। ଏ ଭୋଗ ବୁଦ୍ଧିରେ ଯେଉଁମାନେ ପତିତ ହୋଇଛନ୍ତି, ସ୍ତ୍ରୀ ଯୋଶ ସୁବର୍ଣ୍ଣ ବସ୍ତ୍ର ଆଚ୍ଛାଦନ ବସ୍ତ୍ର ସଂଗ୍ରହରେ ଯେଉଁମାନଙ୍କର ବୁଦ୍ଧି ଭୋଗ ବୁଦ୍ଧିରେ ଯେଉଁମାନେ ପତନ ହୋଇଛନ୍ତି ସେମାନେ, ଆଉ କର୍ମକାଣ୍ଡରେ ଯେଉଁମାନେ ରତ, ସ୍ମାର୍ତବାଦୀ ଯାହାକୁ କୁହାଗଲା, କର୍ମକାଣ୍ଡରେ ଖାଲି କିଛି ଫଳ ଦେଖାଯାଇଛି, ସେମାନେ ଏମିତି କର୍ମ କର ଏଇ ପ୍ରକାର ଫଳ ମିଳିବ, କର୍ମକାଣ୍ଡରେ ରତ ଲୋକମାନେ, ଆଉ ଅନ୍ୟ ଅଭିଳାଷୀ କୃଷ୍ଣ ଭଜନ ଛଡ଼ା ଆଉ ଅନ୍ୟ ସବୁ ଯେଉଁ ଅଭିଳାଷ ସବୁ ରହିଛି ସେମାନଙ୍କର, ଏମାନଙ୍କ ପାଇଁ ଟୀକାକାର କହୁଛନ୍ତି, ବା ବିଶେଷ କରି ଅବଧୂତ ମହାରାଜ ସିଏ କହୁଛନ୍ତି କ'ଣ, ଏକମାତ୍ର ଶିକ୍ଷକ ଏ ଅଜ୍ଞାଲୋକ ମହାନ୍ତ ପତଙ୍ଗ, ପତଙ୍ଗକୁ ଗୁରୁ କରି ବୋଲି କହିଲେ। ପତଙ୍ଗ ଯେଉଁ ପ୍ରକାର ଅଗ୍ନିର ଆଲୋକରେ ମୁଗ୍ଧ ହୋଇ ସେ ଧାବିତ ହୋଇ ନିଜର ବିନାଶ କରି ନିଜ ମୃତ୍ୟୁ ମୁଖରେ ପତିତ ହୋଇ, ଏସବୁ ଅନ୍ୟାଭିଳାଷୀ ଆଉ କର୍ମକାଣ୍ଡରତ ଅସୁବର୍ଣ୍ଣ ଅର୍ଥ ଆଚ୍ଛାଦନାଦି ବସ୍ତ୍ର ଓ ଯୋଶୀ ସ୍ତ୍ରୀମାନଙ୍କ ପ୍ରତି ଆସକ୍ତ ବୁଦ୍ଧି ଯେଉଁମାନେ ପତିତ ହୋଇଛନ୍ତି ସେମାନଙ୍କ ପାଇଁ ଏହି ଶିକ୍ଷା ପତଙ୍ଗକୁ ଶିକ୍ଷା କରିବା ଦରକାର। ପତଙ୍ଗ ବି ସେ ପ୍ରକାର ଧାବିତ ହୋଇକି ମରୁଛି, ସେମିତି ଏମାନେ ଏସବୁ ଯଦି କରନ୍ତି ମରୁଛନ୍ତି ସବୁ, ଏହି ଶିକ୍ଷା ଗ୍ରହଣ କରିବା ଦରକାର। ହଉ କୀର୍ତ୍ତନ କରିବା, ଫାଇଭ୍ ମିନିଟ୍ କୀର୍ତ୍ତନ। ୱି ଷ୍ଟାର୍ଟେଡ୍ 8:15 7:15
କୀର୍ତ୍ତନ କର। ଥଣ୍ଡା ଦିନରେ ଠାକୁର ଶୋଇବେ ଟିକେ, ଠାକୁରଙ୍କୁ ଶୋଇବା ଦରକାର ନା କ'ଣ? ଥଣ୍ଡା ଦିନରେ ଟିକେ ରେଷ୍ଟ ନେବେ, ଠାକୁର ଶୋଇବେ, ବୈଷ୍ଣବ ଠାକୁର ଶୋଇନ କରିବେ, ସବୁ ଠାକୁର ଶୋଇବେ। हरे कृष्णा।